ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଟିଚିଂକୁ। ତ ଆଜି ଆମେ ଦେଖି ପଢ଼ିବା ଧର୍ମଗ୍ରନ୍ଥ ଏବଂ ଦେବାଦେବୀଙ୍କ ବିଷୟରେ। ଯେହେତୁ ଆମେ ହିନ୍ଦୁ ହିନ୍ଦୁ ଲୋକ, ତେଣୁ ଆମର ପ୍ରଧାନ ଧର୍ମ ହେଉଛି ବେଦ। ତ ହିନ୍ଦୁମାନଙ୍କର ଚାଲ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହିନ୍ଦୁମାନଙ୍କର ପ୍ରଧାନ ଗ୍ରନ୍ଥ ହେଉଛି ବେଦ। ମୁସଲମାନଙ୍କର ପ୍ରଧାନ ଧର୍ମ, ସରି, ମୁସଲମାନଙ୍କର ଧର୍ମଗ୍ରନ୍ଥ ହେଉଛି କୋରାନ। ଏସବୁକୁ ମନେ ରଖିବା ପାଇଁ ଟ୍ରାଏ କରିବେ। ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ ବାଇବେଲ। ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ ହେଉଛି ବାଇବେଲ। ରାମାୟଣର ପ୍ରଥମ ରଚୟିତା କିଏ ଥିଲେ? ବାଲ୍ମୀକି। ରାମାୟଣର ପ୍ରଥମ ରଚୟିତା କିଏ ଥିଲେ ନା ବାଲ୍ମୀକି। ଓଡ଼ିଆ ରାମାୟଣର ରଚୟିତା କିଏ? ବଳରାମ ଦାସ। ଓଡ଼ିଆ ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ। ମହାଭାରତର ପ୍ରଥମ ରଚୟିତା ବ୍ୟାସଦେବ। ମହାଭାରତର ପ୍ରଥମ ରଚୟିତା କିଏ ନା ବ୍ୟାସଦେବ। ଓଡ଼ିଆ ମହାଭାରତର ରଚୟିତା କିଏ? ସାରଳା ଦାସ। ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ରଚୟିତା କିଏ ନା ଜଗନ୍ନାଥ ଦାସ। ଗୀତ ଗୋବିନ୍ଦର ରଚୟିତା ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ରସକଲୋଳର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। ବିଦଗ୍ଧ ଚିନ୍ତାମଣିର ରଚୟିତା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ମଥୁରା ମଙ୍ଗଳ ମନବୋଧ ଚଉତିଶାର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ଏଇଟା ଟିକେ ମନେ ରଖିବେ। ମଥୁରା ମଙ୍ଗଳ ଏବଂ ମନବୋଧ ଚଉତିଶାର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ରାମାୟଣର କେତେ ଖଣ୍ଡ ନା 7 ଖଣ୍ଡ। ମହାଭାରତ ପର୍ବ ବା ଖଣ୍ଡ କେତେ ନା 18 ଖଣ୍ଡ। ଭାରତର ସ୍କନ୍ଧ ବା ଖଣ୍ଡ କେତେ, ସରି, ଭାଗବତର ସ୍କନ୍ଧ ହେଉଛି 12। ତ୍ରିନାଥ, ତ୍ରିନାଥ ଆମେ କାହାକୁ କହୁଛେ ତ୍ରିନାଥ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ କହିବା ତ୍ରିନାଥ। ତେବେ ଆମେ ଜାଣିଲେ ସବୁ ଧର୍ମ ଗ୍ରନ୍ଥ ବିଷୟରେ। ନେକ୍ସଟ ଦେଖିବା ତାପରେ ଭଗବାନ ବିଷ୍ଣୁଙ୍କର ଚିହ୍ନ ଶଙ୍ଖ ଚକ୍ର ଗଦା ପଦ୍ମ। ତେବେ ଭଗବାନ ବିଷ୍ଣୁଙ୍କର ଚିହ୍ନ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମ। ବ୍ରହ୍ମାଙ୍କର ମୁଖ କେତୋଟି? 4ଟି, କିନ୍ତୁ ଆମେ ଦେଖିପାରୁଛେ 3ଟି। ବିଷ୍ଣୁ ମନ୍ଦିରର ଚିହ୍ନ ହେଉଛି ଚକ୍ର ଚିହ୍ନ। ଶିବ ମନ୍ଦିରର ଚିହ୍ନ ତ୍ରିଶୂଳ। ମହାଦେବଙ୍କର ବାହନ କିଏ? ବୃଷଭ। ମହାଦେବଙ୍କ ବାହନ ହେଉଛି କିଏ ନା ବୃଷଭ। ବିଷ୍ଣୁଙ୍କର ବାହନ ଗରୁଡ଼। ଗଣେଶଙ୍କର ବାହନ ମୂଷା। ସରସ୍ୱତୀଙ୍କର ବାହନ ହଂସ। ଦୁର୍ଗାଙ୍କ ବାହନ ସିଂହ। ଲକ୍ଷ୍ମୀଙ୍କ ବାହନ ପେଚା। କାର୍ତ୍ତିକେୟଙ୍କ ବାହନ ମୟୂର। ତେବେ ଆମେ ଜାଣିଲେ ଧର୍ମଗ୍ରନ୍ଥ ଏବଂ ଦେବାଦେବୀଙ୍କ ବିଷୟରେ। ତାପରେ ଆମେ ଦେଖିବା ଭାରତର ବୃହତ୍ତମ ଓ ଉଚ୍ଚତମ। ଭାରତରେ କ'ଣ ସବୁ ହ୍ରଦ, ସହର, ପ୍ରଦେଶ କେଉଁ କେଉଁ ସବୁ ବୃହତ୍ତମ ଅଛି ଏବଂ କ'ଣ କ'ଣ ସବୁ ଉଚ୍ଚତମ ଅଛି, ସେସବୁ ବିଷୟରେ ଆଜି ଆମେ ପଢ଼ିବା। ତ ବୃହତ୍ତମ ହ୍ରଦ ଉଲାର କେଉଁଠାରେ ଅବସ୍ଥିତ? କାଶ୍ମୀରରେ। ବୃହତ୍ତମ ସହର କୋଲକାତା। ବୃହତ୍ତମ ନଦୀ ଗଙ୍ଗା ନଦୀ। ବୃହତ୍ତମ ପାଠାଗାର ଜାତୀୟ ପାଠାଗାର କେଉଁଠାରେ ଅବସ୍ଥିତ ନା କୋଲକାତାରେ ଅବସ୍ଥିତ। ଜାତୀୟ ପାଠାଗାର କେଉଁଠାରେ ଅବସ୍ଥିତ ନା କୋଲକାତାରେ ଅବସ୍ଥିତ। ବୃହତ୍ତମ ପ୍ରଦେଶ ମଧ୍ୟପ୍ରଦେଶ। ବୃହତ୍ତମ ଆନିକଟ ମେଟୁର ଡ୍ୟାମ୍। ବୃହତ୍ତମ ମସଜିଦ୍ ଜୁମା ମସଜିଦ୍ କେଉଁଠାରେ ଅବସ୍ଥିତ ନା ଦିଲ୍ଲୀଠାରେ ଅବସ୍ଥିତ। ବୃହତ୍ତମ ନଦୀବନ୍ଧ ହୀରାକୁଦ। ବୃହତ୍ତମ ମରୁଭୂମି ଥର୍ କେଉଁଠାରେ ଅବସ୍ଥିତ? ରାଜସ୍ଥାନରେ। ସବୁ ଭାରତର ବୃହତ୍ତମ ମରୁଭୂମି ହେଉଛି ଥର୍ ମରୁଭୂମି। ସେଟା କେଉଁଠାରେ ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ। ବୃହତ୍ତମ ବନ୍ଦର ମୁମ୍ବାଇ। ବୃହତ୍ତମ ଗୁମ୍ଫା ଏଲୋରା ଗୁମ୍ଫା। ଏଟା କେଉଁଠାରେ ଅବସ୍ଥିତ ନା ହାଇଦ୍ରାବାଦରେ ଅବସ୍ଥିତ। ସବୁଠାରୁ ବଡ଼ ଗୁମ୍ଫାର ନାଁ ହେଉଛି ଏଲୋରା। ବୃହତ୍ତମ ବନ୍ଧ ଭାକ୍ରାନଗଲ। ବୃହତ୍ତମ ବନ୍ଧର ନାମ ହେଉଛି ଭାକ୍ରାନଗଲ। ଏହା ପଞ୍ଜାବ ଠାରେ ଅବସ୍ଥିତ। ବୃହତ୍ତମ ସ୍ତମ୍ଭ କୁତବ ମିନାର। ବୃହତ୍ତମ ସ୍ତମ୍ଭ ହେଉଛି କୁତବ ମିନାର। ଏହା କେଉଁଠାରେ? ଦିଲ୍ଲୀରେ ଅବସ୍ଥିତ। ବୃହତ୍ତମ ମୂର୍ତ୍ତି ଗୋମତୀଶ୍ୱର। ବୃହତ୍ତମ ମୂର୍ତ୍ତି, ସବୁଠାରୁ ବଡ଼ ମୂର୍ତ୍ତିର ନାମ ହେଉଛି ଗୋମତୀଶ୍ୱର। ଏହା କର୍ଣ୍ଣାଟକରେ ଅବସ୍ଥିତ। ତେବେ ଆମେ ଧର୍ମଗ୍ରନ୍ଥ ଏବଂ ଦେବାଦେବୀଙ୍କର ମୁଖ ଚିହ୍ନ ବିଷୟରେ ପଢ଼ିଲେ। ତାପରେ ଭାରତର ବୃହତ୍ତମ ଏବଂ ଉଚ୍ଚତମ ଯାହା ସବୁ ଆମର ବୃହତ୍ତମ ହ୍ରଦ, ସହର, ନଦୀ, ପ୍ରଦେଶ, ପାଠାଗାର ଅଛି, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଜାଣିଲେ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ତ ଏସବୁ ହେଉଛି ଜେନେରାଲ ନଲେଜ। ଏସବୁ ମନେ ରଖିବା ବହୁତ ସହଜ ଅଟେ, କିଛି ନାହିଁ। ବାସ୍ ଆପଣ ଥରୁଟିଏ ଦୁଇଥରଟିଏ ଶୁଣିଦେବେ ତ ଆପଣଙ୍କର ମନେ ରହିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।